ଆଇନ ପ୍ରକ୍ରିୟା ସହିତ ଜଡ଼ିତ ଲୋକମାନଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ଏକ କମ୍ପ୍ଲେକ୍ସ ନିର୍ମାଣ କରିଥିବାରୁ ମୁଁ ରାଜ୍ୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହାଦ୍ୱାରା କୋର୍ଟ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ବୋଲି ମୋର ଆଶା। ଏହି ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଟୁଡେ ଇଜ୍ ଅଫକୋର୍ସ ଏ ମୋମେଣ୍ଟସ୍ ଡେ ଫର୍ ଓଡ଼ିଶା ଜୁଡ଼ିସିଆରୀ, ମାର୍କିଂ ଦ ଇନାଗୁରେସନ୍ ଅଫ୍ ଦିସ୍ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ଏଟ୍ ଭୁବନେଶ୍ୱର। ଆଇ ଆମ୍ ଟୋଲ୍ଡ ଦେଟ୍ ଦିସ୍ କମ୍ପ୍ଲେକ୍ସ ଇଜ୍ ୱାନ୍ ଅଫ୍ ଇଟ୍ସ କାଇଣ୍ଡ ଆଣ୍ଡ ହେଜ୍ ବିନ୍ କନ୍ଷ୍ଟ୍ରକ୍ଟେଡ୍ ଇନ୍ ଏ ସ୍ପ୍ରାଉଲିଂ ଏରିଆ। ଦ ଡେଭଲପମେଣ୍ଟ ଅଫ୍ ଦ କମ୍ପ୍ଲେକ୍ସ ଇଜ୍ ୱେଲ୍ କନ୍ସିପ୍ଡ ଆଣ୍ଡ ଇଜ୍ ଡିଜାଇନ୍ଡ ଟୁ ମିଟ୍ ଦ କରେଣ୍ଟ ଆଣ୍ଡ ଫ୍ୟୁଚର୍ ନିଡ୍ସ। ଆଇ ଆମ୍ ହେପି ଟୁ ନୋଟ୍ ଦେଟ୍ ଦ ରିକ୍ୱାର୍ମେଣ୍ଟ ଅଫ୍ ଦ ଡିଫରେଣ୍ଟ ସେଗମେଣ୍ଟସ୍ ହେଭ୍ ବିନ୍ କେପ୍ଟ ଇନ୍ କନ୍ସିଡ଼ରେସନ୍ ଆଣ୍ଡ ଭାରିୟସ୍ ଫାସିଲିଟିଜ୍ ହେଭ୍ ବିନ୍ କ୍ରିଏଟେଡ୍ ଏକର୍ଡିଂଲି। ଦିସ୍ ଇଜ୍ ହାଉ ଦେଆର୍ ଆର୍ ଫେସିଲିଟିଜ୍ ଫର୍ କ୍ରେସ୍, ରାମ୍ପ, ଭଲ୍ନରେବୁଲ୍ ୱିଟନେସ୍ ଡିପୋଜିସନ୍ ସେଣ୍ଟର, ସେପାରେଟ୍ ୱାସରୁମ୍ ଫର୍ ୱିମେନ୍, ଦିବ୍ୟାଙ୍ଗଜନ୍ ଆଣ୍ଡ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି। ଇଟ୍ କିପିଂ ୱିଥ୍ ଦ ନ୍ୟୁ ଟେକ୍ନୋଲୋଜିଜ୍ ହ୍ୱିଚ୍ ଆର୍ ମିଣ୍ଟ ଟୁ ଆକ୍ସିଲରେଟ୍ ଦ ପ୍ରୋସେସ୍ ଆଣ୍ଡ ଇନକ୍ରିଜ୍ ଆକ୍ସେସ୍ ଟୁ ଜଷ୍ଟିସ୍ ଫେସିଲିଟି ଆଣ୍ଡ ଡିଜିଟାଇଜେସନ୍ ରୁମ୍ ଆଣ୍ଡ ଭର୍ଚୁଆଲ୍ କୋର୍ଟ ରୁମ୍ସ ହେଭ୍ ବିନ୍ ପ୍ରୋଭାଇଡେଡ୍ ଫର୍। ଆଇ କମାଣ୍ଡ ଦ ଷ୍ଟେପ୍ ଅଫ୍ ୟୁଜିଂ ସୋଲାର ଏନର୍ଜି ହ୍ୱିଚ୍ ଇଜ୍ ଏନ୍ ଏନ୍ଭରମେଣ୍ଟ ଫ୍ରେଣ୍ଡଲି ଇନିସିଏଟିଭ୍। ଦିଜ୍ ଫିଚର୍ସ ଏଲଙ୍ଗ ୱିଥ୍ ଦ ଅଦର୍ ମଡର୍ନ ଆମ୍ୟୁନିଟିଜ୍ ୱିଲ୍ ହେଲ୍ପ ଇନ୍ ସ୍ମୁଥ୍ ଫଙ୍କସନିଂ ଅଫ୍ ଦ ଜୁଡ଼ିସିଆରୀ ଫଟର୍ନିଟି ଆକ୍ଟିଭ୍ ହିୟର୍। ଦିସ୍ ୱିଲ୍ ରେଜଲ୍ଟ ଇନ୍ କ୍ୱିକର୍ ଡେଲିଭରି ଅଫ୍ ଜଷ୍ଟିସ୍ ହ୍ୱିଚ୍ ଇଜ୍ ଦ ଅଲ୍ଟିମେଟ୍ ଅବଜେକ୍ଟିଭ୍ ଅଫ୍ ଅଲ୍ ସଚ୍ ଏଫର୍ଟ୍ସ। ସୁଧୀବୃନ୍ଦ ନ୍ୟାୟ ପ୍ରଦାନର ବିଳମ୍ବ ହେଲେ ନ୍ୟାୟ ପ୍ରାପ୍ତି ବ୍ୟକ୍ତି ପାଇଁ ତାହା ନ୍ୟାୟ ନ ପାଇବା ସହିତ ସମାନ। ଜଷ୍ଟିସ୍ ଡିଲେଡ୍ ଇଜ୍ ଜଷ୍ଟିସ୍ ଡିନାଏଡ୍। ଉକ୍ତିଟି ଏହି ଦୃଷ୍ଟିରୁ ପ୍ରାସଙ୍ଗିକ। ଗତ ସେପ୍ଟେମ୍ବର 1 ଦିନ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ନୂଆଦିଲ୍ଲୀରେ ଆୟୋଜିତ ଜିଲ୍ଲା ନ୍ୟାୟପାଳିକା ସମ୍ମିଳନୀରେ ଉଦ୍ଯାପନୀ ଉତ୍ସବରେ ମୁଁ ଯୋଗ ଦେଇଥିଲି ଏବଂ କହିଥିଲି କଲଚର୍ ଅଫ୍ ଆଡଜନ୍ମେଣ୍ଟ ଦ୍ୱାରା ଗରିବ ଲୋକମାନେ ଅଧିକ କଷ୍ଟ ଭୋଗୁଛନ୍ତି। ବାରମ୍ବାର କୋର୍ଟ କଚେରୀକୁ ଦୌଡ଼ିବା ପାଇଁ ସେମାନଙ୍କର ଅର୍ଥବଳ ବା ଲୋକବଳ ନଥାଏ। ସୁତରାଂ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼େ ତାହାକୁ ଆପଣମାନେ ପ୍ରାଥମିକତା ଦେବେ ବୋଲି ମୁଁ ଆଶା କରୁଛି। ବିଚାରପତି ଏବଂ ଆଇନଜୀବୀମାନଙ୍କ ସହଯୋଗରେ କଲଚର୍ ଅଫ୍ ଆଡଜନ୍ମେଣ୍ଟକୁ ବନ୍ଦ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଦେଶର ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ଦିଗରେ ଆପଣମାନେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।